ଆଜ୍ଞା ଆରେ ବାବା ସେ ଝିଅ ଆଉ ତାଙ୍କ ଫ୍ୟାମିଲି ଲୋକ ଆସୁଛନ୍ତି, ତୁ ଦେଖା କରୁନୁ। ଠିକ୍ ଅଛି ବାବା। ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ ଚେହେରା ତୋର ମତେ ଖାଲି ଖାଲି ଦେବା ଜାଣେ ପାଇବା କଣ ଜାଣି ନାହିଁ ନିଃସର୍ତ୍ତରେ ତତେ ମୁଁ ଭଲ ପାଏ ତୁ ଥରେ ବୁଝିଯା ପ୍ରିୟା ତୁ ମୋରି ଦୁନିଆ ତୁ ମୋରି ଦୁନିଆ ତୁ ମୋରି ଦୁନିଆ ପ୍ରିୟା ତୁ ମୋରି ଦୁନିଆ ତୁ ମୋରି ଦୁନିଆ तू मोरी दुनिया। ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ ମନର ଅକୁହା କଥା ଭାବୁଛି କହିଦେବି ରେ ଓଠ ଦରଜା ପାଖରୁ ସିଏ ପୁଣି ତ ଫେରି ଯାଏ ରେ ଅକୁହା ସେ କଥା ସବୁ ତୁ ବୁଝିଯା।